ପଥର ଖଣିରେ ଗଳି ପଡ଼ି ଜଣେ ବ୍ୟକ୍ତିଙ୍କ ମୃତ୍ୟୁକୁ ନେଇ ଉତ୍ତେଜନା କ୍ଷତିପୂରଣ ଦାବିରେ ଶବ ରଖି ନୟାଗଡ଼ ଭଞ୍ଜନଗର ରାସ୍ତା ଅବରୋଧ କଲେ ସ୍ଥାନୀୟ ଲୋକେ ଓଡ଼ଗାଁ ଥାନା କୋମଣ୍ଟଠାରେ ଜନ ଅସନ୍ତୋଷ ଲାଗି ରହିଛି କୋମଣ୍ଟ ଗାଁ ହରିଚନ ସାହିର ମଙ୍ଗୁଳୁ ନାହାକ ତିରିଶ ଫୁଟ ଗଭୀର ଖଣି କାତରେ ଗଳି ପଡ଼ିଥିଲେ ଗ୍ରାମବାସୀମାନେ ଗୁରୁତର ଅବସ୍ଥାରେ ତାଙ୍କୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରିଥିଲେ କିନ୍ତୁ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ ଶବ ବ୍ୟବଚ୍ଛେଦ ପରେ ଗ୍ରାମବାସୀ ଶବ ରଖି ରାସ୍ତାରୋକ କରିଥିଲେ ସ୍ଥାନୀୟ ପ୍ରଶାସନ ଓ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଉତ୍ୟକ୍ତ ଲୋକଙ୍କୁ ବୁଝାସୁଝା କରିବା ପରେ ରାସ୍ତା ଅବରୋଧ ହଟିଥିଲା